ତ ଭାଇମାନେ, ଦେଖିପାରୁଥିବେ, ଆଜି ଆପଣ ଲୋକେସନଟା ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ ବୁଲିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ କେଉଁଠିକି ଆସିଛୁ, ଲୋକେସନଟା ଦେଖିକି ଆପଣମାନେ କମେଣ୍ଟ କରନ୍ତୁ। ଯାହା ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ ଭାଇମାନେ, କାରଣ ଘଣ୍ଟି ଚିହ୍ନ ଦବାଇବା ଦ୍ୱାରା ଆପଣମାନେ ପ୍ରଥମେ ଭିଡ଼ିଓ ପକାଇବା ଦ୍ୱାରା ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ଆଜି ଆମେ ଚୁଟକା ଆସିଛୁ। ବାପା, ମୁଁ ଆଉ ତିନି ଦାଦୁ, ତିନି ଜଣ ଆସିଛୁ ଚୁଟକାକୁ ବୁଲି ଆସିଥିଲୁ। ଦେଖିପାରୁଥିବେ, ପୁରା ସକାଳୁ ସକାଳୁ, ପୁରା ଏବେ ସକାଳୁ ଜଷ୍ଟ ମୌସମଟା ଦେଖିପାରୁଥିବେ, ୱେଦରଟା। ଇଆଡ଼େ ସେତେ ଟ୍ରାଫିକ୍ ନାହିଁ, ସିଆଡ଼େ ଗଲୁ ପୁରା ଟ୍ରାଫିକ୍ ବହୁତ ସିଆଡ଼େ ଅଛି, ଜାଣିଛ ନା? ସିଆଡ଼େ ଏବେ ଯିବୁ। ଦେଖିପାରୁଥିବେ ଯେ ଆମେ ଆସିଗଲୁ, ବର୍ତ୍ତମାନ ମାର୍କେଟ ଭିତରକୁ ଯାଉଛୁ ଆଉ ସାଇଡ଼ରେ ସବୁ ଦୋକାନ ଲାଗିଛି। ଦେଖିପାରୁଥିବେ, କେତେ ଟ୍ରାଫିକ୍ ଦେଖିପାରୁଥିବେ ସବୁ। ଆମେ ବର୍ତ୍ତମାନ ଯାଉଛୁ, ବାପା ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ଆଉ ସାଇଡ଼ରେ ସବୁ ଦୋକାନ ଗୁଡ଼ା ଦେଖିପାରୁଥିବେ। ଆଉ ଏଇଠି ଗୋଟେ କଦଳୀ ବିକ୍ରି କରୁଛନ୍ତି ସାଇଡ଼ରେ ଏମିତି ଠେଲା କରି। ଆମେ ଯାଉଛୁ ବର୍ତ୍ତମାନ ମାର୍କେଟ ଭିତରକୁ। ଆପଣମାନେ ଭାବୁଥିବେ, କ'ଣ ପାଇଁ ଆଜି ଏତେ ବାଲେଶ୍ୱରରୁ ଡାଇରେକ୍ଟ କଟକ ଚୁଟକା ଆସିଗଲୁ, କ'ଣ ପାଇଁ? ଦେଖିପାରୁଥିବେ ଭାଇମାନେ, ରାସ୍ତା ଏଠି, ରାସ୍ତା ମଝିରେ ଗୋଟେ ପୁରା ପାଣି ନାଳଟା ବି କ'ଣ ବୁଝିପାରୁନି ମୁଁ, ପୁରା ଗଭୀର ବହୁତ। କିନ୍ତୁ ଏଇଟା ରାସ୍ତା ଉପର ଦେଇ ପୁରା ପୋଲଟା ହେଇଛି, ବ୍ରିଜଟା, ରାସ୍ତା ପୁରା ହେଇଯାଇଛି। ଏ ସାଇଡ଼ରୁ ସେ ସାଇଡ଼୍ ପୁରା ଏଇଟା ପୁରା ଜଳ ଗଭୀର ବହୁତ, ମାନେ ମଣିଷ ଡୁବିଯିବ, ବୁଡ଼ିଯିବ, ବୁଝୁଛ ନା? ଏତେ ପାଣି ଏଇଟାର। ଦେଖିଲୁ, ଦେଖିକି ଆସିଲୁ, ସାଇଡ଼କୁ ଯାଉଛୁ। ଦେଖିବାକୁ ଯେ ସାଇଡ଼ରେ ପୁରା କାର୍ ଫାର୍ ସବୁ ଛିଡ଼ା ହେଇଛି ଆଉ ସବୁ ଲୁହାରେ ତାର ଜାଲି ଲଗା, ମାନେ ଲଗାଣ ହେଇଛି ଆଉ ସେ ସାଇଡ଼୍ ଯାଇପାରିବନି। ଦେଖିବାକୁ ଆମେ ଯାଉଛୁ ମାର୍କେଟ ଭିତରକୁ, ଆମେ ଯାଉଛୁ, ଡାଇରେକ୍ଟ ପଶି ଆସିଲୁ। ଦେଖିବା, ସାଇଡ଼ରେ ସବୁ ଗାଡ଼ି ଯାଉଛନ୍ତି, ପୁରା ଗାଡ଼ି ପ୍ରବଳ ଅଛି, ଟ୍ରାଫିକ୍ ପ୍ରବଳ ଅଛି। ଦେଖିବାକୁ ଆମେ ଯାଉଛୁ ବର୍ତ୍ତମାନ ରାସ୍ତା, ମାନେ ରାସ୍ତା କ୍ରସ୍ କରି ଆସିଲୁ। ତାର ବାଦେ ମାର୍କେଟ ଭିତରକୁ ଯାଉଛି ଆଉ ମାର୍କେଟରୁ ଦେଖିବା କ'ଣ କ'ଣ ମିଳୁଛି, କ'ଣ ହୋଲସେଲର ସବୁ କ'ଣ ମିଳୁଛି ଦେଖିବା। ଆସି ପହଞ୍ଚିଗଲୁ ବର୍ତ୍ତମାନ। ଦେଖିବା, ଗାଡ଼ି ବି ମାନେ ଗାଡ଼ି ସୋରୁମ୍ ନୁହେଁ ଏଇଟା, ମାନେ ହୋଲସେଲରରେ ସବୁ କିଛି ମିଳୁଛି ଆଉ, ବୁଝିଛ ନା? ଦେଖିବା ତ, ଏଇଠି ସବୁ ପାର୍ଟସ ଦେଖୁଛି, ଗାଡ଼ିର ପାର୍ଟସ ଗୁଡ଼ା କ'ଣ କ'ଣ ମିଳୁଛି ନ ମିଳୁଛି ଦେଖୁଛୁ ଆଉ ଦାଦୁ ଦେଖୁଛନ୍ତି। ଦେଖନ୍ତୁ, ବାପା ସିଆଡ଼େ ଠିଆ ହେଇଛନ୍ତି। ଏଠି ଦେଖିଲୁ, ପସନ୍ଦ ଆସିଲାନି, ଆଉ ଗୋଟେ ଦୋକାନକୁ ଯାଉଛୁ, ସେଇଠି ଦେଖିବୁ। ଆସି ପହଞ୍ଚିଲୁ ଦୋକାନ। ଭାଇମାନେ, ଦେଖିପାରୁଥିବେ, ଆମେ ଆସିଲୁ ଏ ଦୋକାନରୁ ସେ ଦୋକାନକୁ ଗଲୁ, ଆସି ଦେଖିଲୁ ଯେ ଦେଖିପାରୁଥିବେ, ଆମେ ଦେଖିଲୁ ସବୁ, ଦେଖିଲୁ କ'ଣ କ'ଣ ଗାଡ଼ିରେ ମାନେ ପାର୍ଟ ମିଳୁଛି, ସବୁ ପଚାରି ବୁଝିଲୁ। ବୁଝିଲା ପରେ ଦେଖିଲୁ ସବୁ ପାର୍ଟ ସେଇଠି ଅଛି ଆଉ ଦୋକାନୀ ସାଙ୍ଗରେ କଥା ହେଲୁ। ଦାଦୁ କହୁଛନ୍ତି ସେ ଗାଡ଼ି ଟାୟାରଟା ନେବେ କହୁଥିଲେ। ଟାୟାରଟା କ'ଣ କେତେ ରେଟ୍ ପଡ଼ିବ, କ'ଣ କିସ ହେବ, ଏଠି ପଚାରୁଛନ୍ତି। ଆଉ ଦେଖିପାରୁଥିବେ, ପଚାରିଲେ ଦାଦୁ, ଏ ଟାୟାରଟା ଦେଖିଲେ, ଟାୟାରଟା କ'ଣ କେତେ କିସ ପଚାରିବେ, ଦେଖିବେ, ରେଟ୍ ବୁଝିଲୁ। ତାପରେ ପୁରା ଏତେ ଲୋକ ଆସିଗଲେ, ପ୍ରବଳ ଭିଡ଼ ହେଇଗଲା ଦୋକାନରେ। ଦୋକାନରେ ଭିଡ଼ ହେଇଗଲାକୁ ସେଇଠି ବାପା ଛିଡ଼ା ହେଇଗଲେ ଆଉ ଦାଦୁ ବି କଥା ହେଉଥିଲେ। ମୁଁ ଇଆଡ଼େ ପଳେଇ ଆସିଲି, ଇଆଡ଼େ ଏ ଦୋକାନ ବାଲା ପାଖକୁ ଆସିଲି, ଆସି ଦେଖିଲି, ଦେଖିବାର ଅଛି ପଚାରୁଥିଲି। ଆଉ ସାର ସାମ୍ନାରେ ସବୁ ଗାଡ଼ି ସେ କ'ଣ ଦେଖୁଥିଲେ। ଦୋକାନକୁ ଆସିଲି ଭାଇ, ଆମେ ଛିଡ଼ା ହେଇଥିଲୁ ସେଇଠି ରାସ୍ତାରେ, ଏଇଠି ଛିଡ଼ା ହେଇଥିଲୁ। ଦେଖିଲୁ ଗୋଟେ ସାଇକେଲ ଗ୍ୟାରେଜରେ ସାଇକେଲ, ଛୋଟିଆ ସାଇକେଲଟା ସାର କଲୁ। ତ ବାପା ପଚାରିଲେ କ'ଣ କେମିତି ସାଇକେଲଟା କେତେ ପଡ଼ୁଛି? ସାଇକେଲ କେତେ ପଡ଼ୁଛି? ଏଇଟା 3700 ଟଙ୍କା। ଏତେ ରେଟ୍ ହେବ ଛୋଟିଆ ପିଲାମାନଙ୍କ ପାଇଁ? ଆଜ୍ଞା? ଛୋଟିଆ ପିଲାମାନଙ୍କ ପାଇଁ ତ। ଏଇଟା 3700 ଟଙ୍କା ପଡ଼ିବ। ଏଇଟା ଆଇଛି ରିପେୟାର ହେବ। ରିପେୟାରିଂ ହେବ, ନୂଆ ନାହିଁ ତ ବୋଧେ? ନୂଆ ନେବ। ନୂଆରେ କେତେ ପଡ଼ିବ? 3700 ଟଙ୍କା। କଲେଜ କରିବା ପାଇଁ। ହାଁ। କଲେଜ କାର ଷ୍ଟାଣ୍ଡ। କାର୍ ସେଣ୍ଟର ପାଇବ। ଆପଣଙ୍କର ଦେଶୀ ରେଭେନ୍ସା ସେ ପାଖରେ ଅଛି ବା ଷ୍ଟୋର। ତ ଭାଇ, ଦୋକାନୀକି ପଚାରିଲେ, ପଚାରି ବୁଝିଲି। ତାପରେ ସେ କହିଲେ ରିପେୟାରିଂ କରୁଛି, ବିକୁ ନାହିଁ ମୁଁ, ନୂଆ ନେଲେ ଦୋକାନ ଆମକୁ ଯିବାକୁ ପଡ଼ିବ। ଆଉ ଦେଖିବା ତ ଭାଇମାନେ, ବସଷ୍ଟାଣ୍ଡ ବର୍ତ୍ତମାନ ପହଞ୍ଚିଗଲୁ, ବସଷ୍ଟାଣ୍ଡ ଆସିଲୁ। ଆଉ ଚୁଟକାରେ ଏତେ ବଡ଼ ବସଷ୍ଟାଣ୍ଡ। ବହୁତ ବଡ଼, ବହୁତ ବଡ଼ ବସ୍ ଷ୍ଟାଣ୍ଡ ଭାଇ। ସବୁ ପ୍ଲାଟଫର୍ମ ବାଇ ପ୍ଲାଟଫର୍ମ ଅଛି ସବୁ। ଏଇଟା ହେଲା ସାମ୍ନାରେ ପୁରା ବହୁତ ବଡ଼, ଏତେ ବଡ଼ ବସ୍ ଷ୍ଟାଣ୍ଡ ଦେଖିଲି ଚୁଟକାରେ। ଏତେ ବଡ଼ ବସ୍ ଷ୍ଟାଣ୍ଡ ମୁଁ ଦେଖିନଥିଲି ଚୁଟକାରେ। ଏତେ ବଡ଼ ବସ୍ ଷ୍ଟାଣ୍ଡ, ବହୁତ ବଡ଼, ବହୁତ ବଡ଼, କହିଲେ ସରିବନି। ଏତେ ବଡ଼ ବସ୍ ଷ୍ଟାଣ୍ଡଟା ଆଖି ପାଉନଥିଲା ଦେଖିବାକୁ କେତେ ବଡ଼। ସିଆଡ଼େ ପୁରା ପ୍ଲାଟଫର୍ମ ବାଇ ପ୍ଲାଟଫର୍ମ ଅଛି। ମୁଁ ତ ପୁରା ହଜି ଯାଇଛି ଦେଖିବାକୁ ପୁରା। ବସ୍ ମାନେ ସିଆଡ଼େ ଆମର ବସ୍ ରହିଲାନି, ମୁଁ ଇଆଡ଼େ ଆସିଛି, ଭିଡ଼ିଓ କରୁଛି।